ଏହି ଦିନଠୁ ଆଉ ମିଳିବନି ପେଟ୍ରୋଲ। ଉପସାଗରୀୟ ଅଞ୍ଚଳରେ ଚାଲିଥିବା ସଂଘର୍ଷର ପ୍ରଭାବ ଏବେ ପାକିସ୍ତାନରେ ଦେଖାଯାଉଛି। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଷ୍ଟକ୍ ଦ୍ରୁତ ଗତିରେ ହ୍ରାସ ପାଇବାର ରିପୋର୍ଟ ମଧ୍ୟରେ ପେଟ୍ରୋଲ ପମ୍ପ ଅପରେଟରମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଯୋଗାଣ ଶୀଘ୍ର ସ୍ୱାଭାବିକ ନ ହୁଏ ତେବେ ସୋମବାରଠାରୁ ଅନେକ ପେଟ୍ରୋଲ ପମ୍ପ ବନ୍ଦ ହୋଇଯିବ। ପାକିସ୍ତାନ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ କହିଛି ଯେ ସରକାର 20ରୁ 25 ଦିନର ଷ୍ଟକ୍ ଥିବା ଦାବି କରିଥିବା ବେଳେ ଡିଲରମାନେ ଗତ 3 ଦିନ ଧରି କୌଣସି ଯୋଗାଣ ପାଇପାରି ନାହାନ୍ତି। ଆସୋସିଏସନ ଅଭିଯୋଗ କରିଛି ଯେ ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ ଜାଣିଶୁଣି ପେଟ୍ରୋଲିୟମ ଉତ୍ପାଦର ଯୋଗାଣ ହ୍ରାସ କରୁଛନ୍ତି, ଯାହାଦ୍ୱାରା ମୂଲ୍ୟ ବୃଦ୍ଧି ପାଉଛି। ସେମାନଙ୍କ ଅନୁସାରେ ଡିଜେଲ ଯୋଗାଣ ପ୍ରାୟ 20% ହ୍ରାସ ପାଇଛି, ଯେତେବେଳେ ପେଟ୍ରୋଲ ଯୋଗାଣ ମଧ୍ୟ ଯଥେଷ୍ଟ ହ୍ରାସ ପାଇଛି। ସେମାନେ ଦାବି କରିଛନ୍ତି ଯେ ଏହି ଅଭାବ ଯୋଗୁଁ ମୂଲ୍ୟ ବୃଦ୍ଧି ପାଇଛି। ଡିଜେଲ ମୂଲ୍ୟ ପ୍ରାୟ 17 ପାକିସ୍ତାନୀ ଟଙ୍କା ଏବଂ ପେଟ୍ରୋଲ ମୂଲ୍ୟ ପ୍ରାୟ 35 ପାକିସ୍ତାନୀ ଟଙ୍କା ବୃଦ୍ଧି ପାଇଛି। ମାତ୍ର କିଛି ଦିନ ପାଇଁ ତେଲ ଷ୍ଟକ୍ ଅଛି। ଏହି ସମୟରେ କେନ୍ଦ୍ରୀୟ ପଞ୍ଜାବର ସଭାପତି ନୌମାନ ମାଜିଦ କହିଛନ୍ତି ଯେ ପେଟ୍ରୋଲ ଯୋଗାଣ ପ୍ରାୟ 50% ହ୍ରାସ ପାଇଛି। ସେ ଅଭିଯୋଗ କରିଛନ୍ତି ଯେ କିଛି ଘରୋଇ କମ୍ପାନୀ ଏହି ଅଭାବର ସୁଯୋଗ ନେଇ ପେଟ୍ରୋଲିୟମ ଉତ୍ପାଦ ଗଚ୍ଛିତ କରିବା ଆରମ୍ଭ କରିଛନ୍ତି। ପର୍ଯ୍ୟାପ୍ତ ଇନ୍ଧନ ଉପଲବ୍ଧ ହେବା ସୁନିଶ୍ଚିତ କରିବା ପାଇଁ ପେଟ୍ରୋଲ ପମ୍ପ ଅପରେଟରମାନେ ତୁରନ୍ତ ସରକାରୀ ହସ୍ତକ୍ଷେପ ଦାବି କରିଛନ୍ତି। ପୂର୍ବରୁ ଅଲ୍ ପାକିସ୍ତାନ ପେଟ୍ରୋଲ ପମ୍ପ ଓନର୍ସ ଆସୋସିଏସନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ଚିଠି ଲେଖି ସମ୍ଭାବ୍ୟ ଇନ୍ଧନ ସଙ୍କଟ ବିଷୟରେ ଚିନ୍ତା ପ୍ରକାଶ କରିଥିଲେ। ଡିଲରମାନେ ପମ୍ପ ବନ୍ଦ ହେବା ନେଇ ଚେତାବନୀ ଦେଇଛନ୍ତି। ତଥାପି ପାକିସ୍ତାନର ନିୟାମକ ସଂସ୍ଥା ଅଏଲ ଆଣ୍ଡ ଗ୍ୟାସ ରେଗୁଲେଟରୀ ଅଥରିଟି ଦାବି କରିଛି ଯେ ଦେଶରେ ପ୍ରାୟ 28 ଦିନ ବ୍ୟବହାର ପାଇଁ ପର୍ଯ୍ୟାପ୍ତ ପେଟ୍ରୋଲ ଏବଂ ଡିଜେଲ ଷ୍ଟକ୍ ଅଛି। ଅଧିକାରୀଙ୍କ ଅନୁଯାୟୀ ଆବଶ୍ୟକ ହେଲେ ଅତିରିକ୍ତ ଇନ୍ଧନ ଆମଦାନୀ କରିବାର ବ୍ୟବସ୍ଥା କରାଯାଇଛି। ତେବେ ଉପସାଗରୀୟ ଅଞ୍ଚଳରେ ବଢୁଥିବା ଉତ୍ତେଜନା ଏବଂ ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣ ଯୋଗୁଁ ଏହି ସଙ୍କଟ ସୃଷ୍ଟି ହୋଇଛି ବୋଲି ଜଣାପଡ଼ିଛି। ଏହି ଘଟଣାଗୁଡ଼ିକ ବିଶ୍ୱ ତୈଳ ଯୋଗାଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାର୍ଗ ହମୁଜ ପ୍ରଣାଳୀକୁ ପ୍ରଭାବିତ କରିଛି। ଏହି 33 କିଲୋମିଟର ବ୍ୟାପୀ ସମୁଦ୍ର ପଥର ବିଶ୍ୱର ମୋଟ ତୈଳ ବାଣିଜ୍ୟର ପ୍ରାୟ ଏକ ପଞ୍ଚମାଂଶ ବହନ କରାଯାଏ। ଗତ ବର୍ଷ ହାରାହାରି ପ୍ରତିଦିନ ଏହି ରାସ୍ତା ଦେଇ ପ୍ରାୟ 20 ମିଲିୟନ ବ୍ୟାରେଲ ଔଷଧିତ ତୈଳ ଏବଂ ଇନ୍ଧନ ପଠାଯାଉଥିଲା।